ନମସ୍କାର, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଅଲରାଉଣ୍ଡର ଟିଭି ଓଡ଼ିଆ। ପୂର୍ବ ଭଳି ଆଜି ବି ମଧ୍ୟ ଅତି ସୁନ୍ଦର ଗପଟି ଅପଲୋଡ଼ ହୋଇଛି। ତେଣୁ ଆହୁରି ସୁନ୍ଦର ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ। ଟିକି ହାତରେ ବିରାଟ ଦାନ। ଚିକୁର ମା ମନ ଦୁଃଖ କରି କହିଲେ କି କରୋନା ଆସିଲା, ପିଲାଟିର ଜନ୍ମଦିନ ପାଳି ହେଲାନି। ତାଲା ବନ୍ଦ କରି ଘର ଭିତରେ ରହିବା, ବାହାରେ ବୁଲାବୁଲିକୁ ମନା, ସାବୁନ ପାଣିରେ ହାତକୁ ବାରମ୍ବାର ଧୋଇ ପରିଷ୍କାର ରଖିବା। କଟକଣାରେ କରୋନା ଛାଡ଼ିଯିବ ଯେତେବେଳେ, ଆମେ ଅମାନିଆ ହେବା ନାହିଁ। ଚିକୁର ଜନ୍ମଦିନ ପାଳନ ପାଇଁ ମାମୁଁ, ମଉସା, ଦାଦା ଓ ପିଉସାଙ୍କ ପାଖରୁ ଟଙ୍କା ଆସିଥିଲା। ସେ ଟଙ୍କା ସହିତ ବାପା ନିଜ ଭାଗ ଚିକୁ ହାତରେ ଧରାଇ ଦେଇ କହିଥିଲେ, ଏବେ ଜନ୍ମଦିନ ପାଳି ହେଉନି, କରୋନା ଛାଡ଼ିଗଲେ ସାଙ୍ଗମାନଙ୍କୁ ଡକାଯାଇ ଭୋଜିଭାତ ହେବ। ଚିକୁ ସେଦିନ ସକାଳୁ ଉଠି ବାପା ମାଆଙ୍କୁ ଜୁହାର ହେଲା। ନିଜ କଥା ନ କହି ଦୁନିଆର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କଲା। ତାପରେ ମା କରିଥିବା କ୍ଷୀରି ପିଠାକୁ ବସ୍ତିର ଲୋକଙ୍କୁ ବାଣ୍ଟି ଆଉ କିଛି ନେଇ ବୁଲୁଥିବା ପଶୁପକ୍ଷୀଙ୍କୁ ଦେଲା। ଏତିକି ବେଳେ ତାଙ୍କ ଘର ଆଗ ଦେଇ ସରକାରୀ ଗାଡ଼ିଟିଏ ଯାଉଥିଲା। ଗାଡ଼ିରେ ବସିଥିବା ବାବୁଙ୍କ ଭିତରୁ ଜଣେ ମାଇକରେ କହୁଥାନ୍ତି, କେହି ଡରିଯାଅ ନାହିଁ, ସାହସ କରି ନିୟମ ମାନି ଚଳ, ଦେଖିବ କରୋନା ଡରି ଛୁ କୁଆଡ଼େ ଛୁ ମାରିବ। ଚିକୁ ହାତ ଦେଖାଇ ଗାଡ଼ିଟିକୁ ଅଟକାଇଲା। ଘର ଭିତରକୁ ଦୌଡ଼ି ଯାଇ ମୁଣିଟିଏ ଆଣି ଧରାଇ ଦେଲା। ଗାଡ଼ିର ଆଗ ସିଟ୍ରେ ବସିଥିବା ବାବୁ ଜଣକ ନିଜେ ତହସିଲଦାର ବୋଲି ପରିଚୟ ଦେଇ କହିଲେ, ଇଏ କ'ଣ? ଚିକୁ କହିଲା, ମୁଁ ଆଜି ମୋ ଜନ୍ମଦିନ। ଦୁନିଆରେ ଏମିତି ଦୁଃଖ ବେଳେ ଜନ୍ମଦିନ ପାଳିବା ଠିକ୍ ହେବନି। ବାପା ଭାଇ ପଇସା ତକ ମୋତେ ଦେଇ କହିଥିଲେ ଯେ କରୋନା ଛାଡ଼ିଗଲେ ଆମେ ଜନ୍ମଦିନ ପାଳିବା। ସାରା ଦୁନିଆ ଆଜି ଦୁଃଖରେ ରହି ଆଜି କଷ୍ଟ ଭୋଗୁଛି, ତେଣୁ ମୋ ପଇସା ନେଇ କିଛି ଗରିବଙ୍କୁ ବାଣ୍ଟି ଦେବ। ଔଷଧ ଟିକେ କି ଖାଇବାକୁ ମୁଠାଏ ବିକଳ ହେଉଥିବା ଲୋକଙ୍କ ପାଖରେ ମୋର ଏଇ ପଇସା ପହଞ୍ଚିଲେ ମୁଁ ବେଶ ଖୁସି ହେବି। କରୋନାର ହିରୋ ସାଜିଥିବା ଡାକ୍ତର, ନର୍ସ, ପୋଲିସ, ଅଗ୍ନିଶମ ବିଭାଗର ଭାଇମାନଙ୍କୁ ମୋର ଜୁହାର ଜଣା ଦେଇ କହିବ, ଏ ମୁଣିକୁ ଦୟାକରି କରୋନା ସହାୟତା ପାଣ୍ଠିରେ ମିଶାଇ ଦେବେ। ତହସିଲଦାର ଚିକୁକୁ ଆଶୀର୍ବାଦ ଦେଇ କହିଲେ, ଟିକି ହାତରେ ଏଇ ବିରାଟ ଦାନକୁ ଦେଖିଲ ତ? ଏହିଭଳି ଟିକି ଟିକି କାମ ଅନେକ ବଡ଼ କାମକୁ ସହଜରେ ଉଠାଇ ନିଏ। ଧନ୍ୟବାଦ।